ଭିଡିଓଟିକୁ ଲାଇକ୍ କରିବେ ଅଧିକରୁ ଅଧିକ କରିବେ ଯାହା ଆଶଙ୍କା କରାଯାଉଥିଲା ତାହା ସତ୍ତ୍ୱେ ସଂକ୍ରମଣ ନ କମିବାରୁ ରାଜ୍ୟ ସରକାର କରିଛନ୍ତି ଜୁନ୍ ଏକ ସକାଳ ପାଞ୍ଚଟାରେ ସରୁଥିବା ଲକଡାଉନ ଅବଧି ଜୁନ ସତର ପାଞ୍ଚଟା ଯାଏ ବଢାଯାଇଛି ଏଥିସହ ସପ୍ତାହନ୍ତ ସଟ୍ଡାଉନ ଜାରି ରହିବ ସଟ୍ଡାଉନ ଶୁକ୍ରବାର ସନ୍ଧ୍ୟା ଛଅଟାରୁ ସୋମବାର ସକାଳ ଛଅଟା ଯାଏ ଜାରି ରହିବ এনে মুখ্য শাসন সচিব সুেন্দ্র মহাপাত্র রবিবার ঘোষণা করেছেন রাজ্য সরকার বিজ্ঞপ্তি অনুযায়ী করোনা স্থিতি দৃষ্টিতে রকি রাজ্যের জুন সতর সকাল ছটা যা লকডাউন অবধি লগু করা হলে লকডাউন সময় টিকাকরণ সহ জরুরি সেবা জারি র ସପ୍ତାହନ୍ତ ସଟ୍ଡାଉନ୍ ଶୁକ୍ରବାର ସନ୍ଧ୍ୟା ଛଅଟାରୁ ସୋମବାର ଛଅଟା ଯାଏ କରାଯାଇଛି ଗତ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି ବାତ୍ୟା ଯୋଗୁଁ ଟେଷ୍ଟିଂ କମିଥିବାରୁ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ଘଟିଛି ସୂଚନା ଯୋଗେ ଗତ ଚବିଶ ଘଣ୍ଟା ମଧ୍ୟରେ ନଅ ହଜାର ପାଞ୍ଚଶହ ଏକଚାଳିଶ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ସାତ ଲକ୍ଷ ଛପନ ହଜାର ଛଅଶହ ଚଉରାଅଶୀରେ ପହଞ୍ଚିଛି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ପାଞ୍ଚ ହଜାର ତିନିଶହ ତେୟାଳିଶ ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଚାରି ହଜାର ଶହେ ଅଠାନବେ ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି ତେତିଶ ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସ୍ଥିତି ମୃତ ସଂଖ୍ୟା ଦୁଇହଜାର ସାତଶହ ଉଣେଇଶକୁ ବୃଦ୍ଧି ପାଇଛି